ଯେ ମାଟି ଦେହ ଦିନେ ମାଟିରେ ମିଶିବ, କରୁ କିଆଁ ଏତେ ବଢ଼େଇ। ତୋର ଏଇ ଯେଉଁ ଜୀବନ ପଞ୍ଜୁରୀର ଚଢ଼େଇଟା ଅଛି, ସେ କେତେବେଳେ ଯେ ଉଡ଼ିଯିବ। କିନ୍ତୁ ସଂଘର୍ଷର କରୁଣ ଚିତ୍ରକୁ ଅତି ପାଖରୁ ଦେଖିଥିବା ମଣିଷ ସେ। ପେଶା ତାଙ୍କର ଚା ବିକିବା, ହେଲେ ନିଶା ସମାଜସେବା। ନିସ୍ୱାର୍ଥପର ସମାଜସେବା ଆଗରେ ହାର ମାନିଛି ଦାରିଦ୍ରତା, ଅଭାବର ଅବିକଳ ଚିତ୍ର। ଡାକ୍ତରଖାନାରେ ଅସହାୟ ରୋଗୀଙ୍କୁ ସେବା କରିବା ହେଉ କି ବସ୍ତି ପିଲାଙ୍କୁ ପାଠ ପଢ଼ାଇବା ହେଉ, ସବୁଥିରେ ପାରଙ୍ଗମ ଥିବା ମଣିଷ ହେଉଛନ୍ତି ଓଡ଼ିଶାର ଗର୍ବ ଓ ଗୌରବ ପଦ୍ମଶ୍ରୀ ଡି ପ୍ରକାଶ ରାଓ, ଯିଏକି ତାଙ୍କର ପ୍ରତିଟି ମୁହୂର୍ତ୍ତକୁ ସମାଜ ସେବାରେ ନିୟୋଜିତ କରିଥାନ୍ତି। ଦୁଃଖ ଦାରିଦ୍ରତାର କଳାବାଦଲ ଘୋଡ଼ାଇ ସେବା କ୍ଷେତ୍ରରେ ଆଗକୁ ବଢ଼ିବା ତାଙ୍କୁ 2019 ପଦ୍ମଶ୍ରୀ ପୁରସ୍କାର ପର୍ଯ୍ୟନ୍ତ ନେଇଯାଇଥିଲା। ରକ୍ତଦାନର ଉଦ୍ଦେଶ୍ୟ ଓ ମହାନତାକୁ ସଠିକ୍ ଭାବରେ ବୁଝିଥିବା ସେ ଦରଦୀ ନିଷ୍ଠାପର ମଣିଷ 200ରୁ ଅଧିକ ଥର ରକ୍ତଦାନ କରି ଯୁବପିଢ଼ିଙ୍କ ପ୍ରେରଣାର ଉତ୍ସ ପାଲଟିଥିଲେ। ଆଶା ଓ ଆଶ୍ୱାସନାର ସ୍କୁଲ ଗଢ଼ି କୁନି କୁନି ବସ୍ତି ପିଲାଙ୍କର ଭବିଷ୍ୟତ ଗଢ଼ିବାରେ ଆତ୍ମସନ୍ତୋଷ ପାଉଥିବା ମଣିଷ ପିଲାଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ହେଲେ ଏବେ ଆରପାରିରେ ପଦ୍ମଶ୍ରୀ ଡି ପ୍ରକାଶ ରାଓ। ଶାନ୍ତ ସ୍ୱଚ୍ଛ ଭାବମୂର୍ତ୍ତି, ନିଷ୍ଠାପର ଭାବ ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରିୟ ଭାଜନ ହୋଇଥିବା ଡି ପ୍ରକାଶ ରାଓ ଆଜି ଆମ ଗହଣରେ ନାହାନ୍ତି ସତ, ହେଲେ ସମାଜସେବା କ୍ଷେତ୍ରରେ ତାଙ୍କ ଅବଦାନ ଓଡ଼ିଶାବାସୀ ମନେ ରଖିବେ। ବିଦାୟ ରାଓ ବାବୁ, ବିଦାୟ ରାଓଜୀ। ପ୍ରୟାସ ପରିବାର ତରଫରୁ ଡି ପ୍ରକାଶ ରାଓଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।